नमो भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः हरि ओं नमः शिवाय हरि ओं नमः शिवाय हरि ओं नमः शिवाय हरि ओं नमः शिवाय श्री नमः शिवाय जहांकर नाम को स्मरण करदे कुंती काले तपे बर नहले कोपे बर जी विषपान करथिले समुद्र मंथन समय रे से भोलेनाथ से शिव आमे प्रतिदिन शिवंगु दर्शन करुचे प्रतिटी मुख्य माने होचुंदी शिवंकर अवतार समुद्र मंथन समय रे सर्प बासुकी नाग जो विष त्याग करथिले बांति करथिले विष बांति करथिले से विष को केही पीवा को साहस करि नथिले किंतु जणे साहस कर दिले से जनी शिव आम शरीर भितर से विष सब बेले जाउछ अंगारकाम्ल ए अंगारकाम्ल को नेकी आम को अमृत दौज किए ना वृक्ष आपण माने जदि शिव को वास्तव रे भलो पाउथुबे आपण जदि वास्तव रे गछ को भलो पाउथुबे तेबे यदि शिव को भलो पाउछनि तेबे गछ लगांतु जदि गछ भलो पाउथंदी आपण माने भाबंतु जे आपण शिवंकर उपासना करूछंती जे कि आपण मानु को अमृत बांटुछि
ଆଜିର ପରିସ୍ଥିତି ଆସିକି ଏପରି ହେଇଗଲାଣି ଏବଂ ଆଗକୁ ମଧ୍ୟ ଏପରି ପରିସ୍ଥିତି ହେବ। ଏମିତି ଏକ ସମୟ ଥିଲା ଆମେ ଯେତେବେଳେ କିଛି ଷ୍ଟୋରି ଟିଭିରେ କିଛି ଫିଲ୍ମ ଆସିଯାଏ ଆମେ ଦେଖୁ ଗୋଟେ ମୁହଁରେ ମାସ୍କ ଲଗାଇଥାନ୍ତି। ଆମେ ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି କ'ଣ ଇଏ କ'ଣ ମୁହଁରେ ମାସ୍କ ଇଏ କ'ଣ ଲଗାଇଛନ୍ତି ଏମିତି କ'ଣ କ'ଣ ଦରକାର ଏକୁ ଲଗାଇଛନ୍ତି ଆମେ ତାକୁ ବୁଝିପାରୁନଥିଲୁ। ପୁଣି ଏମିତି ଏକ ସମୟ ଆସିକି ପହଞ୍ଚିଗଲା କରୋନା, ସମସ୍ତଙ୍କ ଗଲା ମୁହଁରେ ଲଗାଇଲେ। ଆଉ ଦ୍ୱିତୀୟ କଥା, ବର୍ତ୍ତମାନ ସମୟରେ ଦିଲ୍ଲୀ ଭଳି ଜାଗାରେ ମଧ୍ୟ ଅମ୍ଳଜାନ କମି କମି ଯାଉଛି, ପାଉଚ ଅମ୍ଳଜାନ ବିକ୍ରି ହେଉଛି, ଛୋଟ ଛୋଟ ଏଡ଼ି ଗୋଟେ ସିଲିଣ୍ଡର ବିକ୍ରି ହେଉଛି। ଗୋଟେ ଛୋଟିଆ ଷ୍ଟୋରିଟିଏ ଥିଲା, ଛୋଟିଆ ଷ୍ଟୋରିଟିଏ 18 ତାଲା ବିଲ୍ଡିଂ ଉପରେ ବାପ ପୁଅ ମା ସମସ୍ତେ ବସିଛନ୍ତି। ସମସ୍ତେ ବସିଥିବା ସମୟରେ ସମସ୍ତଙ୍କ ପଛପଟରେ ଗୋଟେ ଗୋଟେ ସିଲିଣ୍ଡର ଅଛି, ମୁହଁରେ ଅକ୍ସିଜେନ୍ ମାସ୍କ ଦିଆହେଇଛି, ଏମିତି ଖୋଲୁଛନ୍ତି ଖାଉଛନ୍ତି। ମାନେ ଅକ୍ସିଜେନର ଅଭାବ ଏତେ ପରିମାଣରେ ହବ। ଆମେ ବର୍ତ୍ତମାନ ସେବକ କହିବ ଯେ ଅଚ୍ୟୁତ ମାଳିକାରେ ଏହା ଲେଖା ହେଇଛି, ସେ ଯଶବନ୍ତ ଏହି କଥା କହିଛନ୍ତି, ମୁଁ ବି ଯଦି ଆପଣଙ୍କୁ କହିବି ଏମିତି ହେଇଯିବ ସେମିତି ହେଇଯିବ। କିନ୍ତୁ ଏକଥା ମଧ୍ୟ ଆପଣମାନେ ମନେ ରଖନ୍ତୁ, ଆଜିର ଯେଉଁ ଯୁବପିଢ଼ିମାନେ ମୋର ଭଉଣୀମାନେ ଭାଇମାନେ ଏ ସମାଜକୁ ଆସିଲେଣି, ସମାଜକୁ ସୁଧାରିବା ପାଇଁ ଲାଗି ପଡ଼ିଛନ୍ତି, ସମାଜକୁ ସୁଧାରିବାର କର୍ତ୍ତବ୍ୟ ହେଉଛି ଆମମାନଙ୍କର। ଆମେ ଶିବଙ୍କୁ ଭଲ ପାଇବା, ଶିବ ମନ୍ଦିରକୁ ଭଲ ପାଇବା, ଶିବ ସେତେବେଳେ ସନ୍ତୁଷ୍ଟ ହେଇଥିଲେ ଆମେ ଗଛ ଲଗାଇବା, ଗଛକୁ ବଞ୍ଚାଇବା, ଜଙ୍ଗଲ ବଞ୍ଚାଇବା। ତେଣୁ ଆମେ ଏବେଠାରୁ ସଜାଗ ହେବା, ଜାଇ ଫୁଲର ଗୀତ ଗାଇଦେଲେ ହେଇଯିବନି, ମନ ଫୁଲର ଗୀତ କହିଦେଲେ ହେବନି, ଆମକୁ ବର୍ତ୍ତମାନ ସଜାଗ ହେବାର ଅଛି। ଆମେ କେମିତି ଗଛ ଲଗାଇବା, ନିଜ ଛାତ ଉପରେ ଲଗାନ୍ତୁ କୁଣ୍ଡ କରିକି, ନିଜ ବାଡ଼ିରେ ଲଗାନ୍ତୁ, ପାଖରେ ଥିବା ପଡ଼ିଆରେ ଲଗାନ୍ତୁ, ଯେନ ତେନ ପ୍ରକାରଣ ଆପଣମାନେ କ'ଣ କରନ୍ତୁ ନା ବୃକ୍ଷ ଲଗାନ୍ତୁ। ବୃକ୍ଷ ହେଉଛି ଜୀବନ, ଜୀବନ ହେଉଛି ବୃକ୍ଷ। ଆଉ ଗୋଟେ କଥା ଆପଣମାନେ ଜାଣନ୍ତୁ, ମୋର ଯୁବପିଢ଼ିମାନେ ଏ କଥାକୁ ମନେ ରଖିବେ ନିହାତି ଭାବରେ, ଯଦି ଗଛ ରହିବ ନା ସେଠି ମୃତ୍ତିକା ମାନେ ମାଟିର ଉର୍ବରତା ସଂରକ୍ଷଣ ହୋଇକି ରହିବ, ଆଉ ଯଦି ଗଛ ରହିଲା ତାର ଜଳସ୍ତର ମଧ୍ୟ ଆମେ ଯେଉଁ ଜଳ ପିଉଛେ, ଯେଉଁ ଜଳ ପିଉଛେ ଆମେ କ'ଣ ତାକୁ ତିଆରି କରିପାରୁଛେ, ମାଟି ତଳୁ ଯେଉଁ ଜଳ ଆସୁଛି ସେଇ ଜଳର କଥା ସେବକୁ, ଜଳର ସ୍ତର ଉପରି ଭାଗରେ ରହିବ। ଆମେ ଏସବୁ କଥା ଜାଣି ଯଦି ଆମେ ଆଖି ବନ୍ଦ କରିଦେବା, ଆମେ ଯଦି ଚେଇଁ ଶୋଇବା, ତେବେ ଆମ ପିଠିରେ ଆଉ କେହି ପଡ଼ିବେ ନାହିଁ। ତେଣୁ ଏ ସମାଜରେ ଅନେକ ଲୋକ ଅଛନ୍ତି ସମାଲୋଚନା କରିବେ, ଅନେକ ଲୋକ ଅଛନ୍ତି ପ୍ରଶଂସା କରିବେ, କିନ୍ତୁ କାମ କରିବା ପାଇଁ ହେଲେ, ସମାଜରେ କାମ କରିବା ପାଇଁ ଯଦି ଆପଣମାନେ ବି ଚାହୁଁଛନ୍ତି, ଏ ସମାଲୋଚନାକୁ ନ ନେଇକି, 12 ଲୋକଙ୍କର 13 କଥାକୁ ନ ନେଇକି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଭଳି ଆପଣ ଆଗକୁ ଯାଆନ୍ତୁ। ମଥୁରାରେ ସେ କେମିତି ଆଗକୁ ଯାଉଛନ୍ତି ଦେଖ, ତାଙ୍କୁ ବିରୋଧ ଆସୁଛି, ତାଙ୍କୁ ପାଖକୁ ରାକ୍ଷସମାନଙ୍କୁ ମାରିବା ପାଇଁ ପଠାଯାଉଛି, ତାପରେ ବି ତାଙ୍କୁ ଅନେକ ଗାଳି ଶୁଣିବା ପାଇଁ ପଡ଼ୁଛି। ହେଲେ କୃଷ୍ଣ
କେତେ ଲୀଳାମୟ। ଯିଏ କହୁଛନ୍ତି ଭାଗବତରେ ଦେଖନ୍ତୁ କୃଷ୍ଣ କେମିତି ଗାଳି କରୁଛନ୍ତି, ଦ୍ୱାରପାଳ ପାଖରେ ପହଞ୍ଚନ୍ତି, କହୁଛନ୍ତି ଦିଅ ମୁଁ ଯିବି ଦେଖିବା ପାଇଁ, ମୁଁ ଯିବି ଟିକେ, ମୁଁ ସେ ଧନୁ ଦେଖିବା ପାଇଁ ଯିବି। ମନା କରୁଛନ୍ତି ଏବଂ କହୁଛନ୍ତି ଗାଳି କରିକି ଦ୍ୱାରପାଳ କହୁଛନ୍ତି କ'ଣ, ତୁମ୍ଭେ ଯେ ସ୍ୱଭାବେ ଗୋପାଳ ରାଜ କି କରୁଅଛ ଗୋଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆମଙ୍କୁ ରାଜା ଆଜ୍ଞା ନାହିଁ ଦ୍ୱାର ଛାଡ଼ିବୁ କାହିଁ ପାଇଁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଜାଙ୍କ ଆଗେ ଜଣାଇଲେ ଏଥେ ପଶିବ ତୁମେ ଭଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସ୍ୱଭାବେ ତୁମେ ଗୋପାଳ, ରାଜ୍ୟ ଭିତରେ ତୁମେ ଗୋଳ ମାନେ ମାନେ ଗୋଳମାଳ କରୁଛ, ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ, ଆମେ ଦ୍ୱାର ଛାଡ଼ିବୁନି, ରାଜା ନ କହିଲା ପର୍ଯ୍ୟନ୍ତ ଆମେ ଦ୍ୱାର ଛାଡ଼ିବୁ ନାହିଁ। ଭଗବାନ କୃଷ୍ଣ କହିଲେ କ'ଣ ହେଲା, ରାଜା ନ କହିଲେ ରାଜାଙ୍କ ଠାରୁ ଅନୁମତି ଆଣିଲେ ତୁମେ ଛାଡ଼ିବ, ତୁମେ କ'ଣ ବୁଝିନ କି, ତୁମେ କ'ଣ ଜାଣିନ କି? ଦ୍ୱାର ପଳ କ'ଣ, ଭଗବାନ କୃଷ୍ଣ କହୁଛନ୍ତି ଆରେ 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 ଶୁଣି ବୋଇଲେ ଦାମୋଦର ଆମର ପାଇଁ ଧନୁ ଘର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ରାଜା ଅକ୍ରୁରେ ପଠିଆଇ ଆମକୁ ଅଛଇ ଅଣାଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆମ୍ଭର ପାଇଁ ଟି ଉତ୍ସବ ହସି ବୋଲନ୍ତି ପଦ୍ମନାଭ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପାହାରି ନ ଛାଡ଼ନ୍ତି ଦ୍ୱାର ଆଗ ହୋଇଲେ ହଳଧର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ କି କଥା ହେଲା, ଇଏ ଆମ ପାଇଁ ଧନୁଯାତ୍ରା, ଆମ ପାଇଁ ଏତେ ରଙ୍ଗରସ, ଇଏ ଆମକୁ ଆଣିବା ପାଇଁ, ତୁମର ଯିଏ ରାଜା ମୋର ଯିଏ ମାମୁଁ ଯିଏ କଂସ ସିଏ ପୁରା ରଥ ପଠେଇଥିଲେ, ଅକ୍ରୁରଙ୍କୁ ପଠେଇଥିଲେ, ଆଉ ମୁଁ କାହିଁ ଡରିବି, ମୁଁ ଡରିବି ନାହିଁ। ବଡ଼ ଆଶ୍ଚର୍ଯ୍ୟ କହିଲା ଆରେ ଇଏ କି କଥା, ଭଗବାନ ସେ କଥାକୁ ନ ମାନିକି କହିଲେ ତମେ କ'ଣ କହ, ଆମେ ଯେଉଁ କାର୍ଯ୍ୟ ପାଇଁ ଆମେ କରିବୁ ନା। ଆଉ ଏହି ସମୟରେ ଗୋବିନ୍ଦ ଏବଂ ରାମ, କୃଷ୍ଣ ଏବଂ ବଳରାମ କ'ଣ କରୁଛନ୍ତି, ଭାଗବତ କହିଲେ ଗୋବିନ୍ଦ ପଶି ଅତି ଖରେ ଧନୁ ଧଇଲେ ବାମ କରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଇନ୍ଦ୍ରର ଧନୁ ପ୍ରାୟ ଶୋଭା ରାମ ବୋଇଲେ ଗୁଣ ଦେବା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଧନୁରେ ଅଛି କେତେ ବଳ ପୁଣି ଘନିଲେ ନନ୍ଦ ବାଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗବାନ କହୁଛନ୍ତି ଭାଇ କ'ଣ ବ୍ୟସ୍ତ ହେଉଛ, ଏ ଧନୁ ଗଲେ ଘର ଭିତରକୁ ବାଧି ହେଇକି ଜବରଦସ୍ତ ଠେଲିଲେ ଘରୁ ଗଲେ, ଦେଖିକି ଧନୁ ଧରିଲେ, ଧନୁ ଧରିକି ଇଏ ସେ ତାଙ୍କର ଯେଉଁ ଧନର ଟଙ୍କାରକୁ ଟାଣିକି ଏମିତି ନାଦ କଲେ, ସେ ନାଦରେ ତ୍ରିଭୁବନ କମ୍ପି ଉଠିଲା, ଧନୁ ଟଙ୍କାର ନାଦ କରି ଶବଦେ ତ୍ରିଭୁବନ ପୁରୀ, ଏମିତି ଟଙ୍କାର ଗଲେ ଯେ ତ୍ରିଭୁବନ ପୁରା ପୁରୀ ଉଠିଲା। ଦକ୍ଷିଣ କର୍ଣ୍ଣ ଯାଏ ଟାଣି ବଳେ ଆଞ୍ଜିଲେ ଚକ୍ର ପାଣି, ଦକ୍ଷିଣ ଅଙ୍ଗ କର୍ଣ୍ଣ ଦ୍ୱାରା ଉପରେ ଟାଣିଲେ ଏମିତି ଯେ ଏତେ ଜଣ ଦେଲେ, ଧନୁ ହୋଇଲା ବେନିଖଣ୍ଡ
ଶବଦ କଲା ପରଚଣ୍ଡ, ଏତେ ଜୋର ଟାଣିଲେ ଯେ ଧନୁ ହେଲା ବେନିଖଣ୍ଡ, ଧନୁ କ'ଣ ଦି ଖଣ୍ଡ ହେଇଗଲା। ତାପରେ କ'ଣ କହୁଛନ୍ତି, ଶୁଭିଲା ବ୍ରହ୍ମ ଲୋକ ଯାଏ, କଂସ ପାଇଲା ମନେ ଭୟେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ପଡ଼ୁଛି ମକରନ୍ଦ, ଆହାରି ଜିତିଲେ ପଳାଇ ଅଇଲେ ଧନୁ ଭଗ୍ନ ଚାହିଁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ପଡ଼ୁଛି ମକରନ୍ଦ। କିଏ ମାରନ୍ତି ନାନା ଶସ୍ତ୍ର ଘେରି ଦଳ ହେ, ମାନେ କ'ଣ ହେଲା, ସବୁ ଶସ୍ତ୍ର ଅସ୍ତ୍ର ହସ୍ତରେ ମାରିଲେ କାହାକୁ ମାରୁଛନ୍ତି, ମାରନ୍ତି ନାନା ଶସ୍ତ୍ର ଘେନି ସହଳେ କମ୍ପିନି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଦୁଇ ଭାଇ ଧନୁ ଭାଙ୍ଗିଦେଲେ, ଦେଖି ଧାଇଁଲେ ହଳଧର, ଭାଙ୍ଗିଲା ଧନୁ ଧରିକର। ଇଏ ଧନୁଟାକୁ ଭାଙ୍ଗିଦେଲା ପରେ ଇଏ ଯେଉଁ ଧନୁ ପାଇଁ ଏତେ ନାଟ, ଯେଉଁ ଧନୁକୁ ନେଇକି ସ୍ୱର୍ଗ ପର୍ଯ୍ୟନ୍ତ ତାର ଶବ୍ଦ ଶୁଇଲାଣି, ସେଭଳି ଏକ ଧନୁକୁ ଭାଙ୍ଗିଦେଲା ପରେ ଇଏ ଲୁଚିକି ଦୌଡ଼ିକି ପଳାଉଛନ୍ତି। କେଉଁଠି ପଳେଇଲେ, ଲୁଚିକି ଦୌଡ଼ିକି ପଳେଇଲେ। ପଳେଇଲା ପରେ ଯଶୋଦନ ଟିକେ କଥା ଲକ୍ଷ୍ୟ କରନ୍ତୁ, ଲୁଚିକି ଦୌଡ଼ିକି ପଳେଇଲେ। ଏପଟେ କଂସ କାନରେ ପହଞ୍ଚିଗଲା, ତ୍ରିଭୁବନ କମ୍ପ୍ୟୁଟିଲା, ଏ କଂସ କାନରେ ମଧ୍ୟ ପହଞ୍ଚିଲା, ଇଏ ଧନୁ କି ଭାଙ୍ଗିଦେଲା କି, ଏତେ ସାମର୍ଥ୍ୟ। ଇଏ ଧନୁକୁ ମଧ୍ୟ ରଖିବା ପାଇଁ ତା'ର ସାତଟି ଖୁମ୍ବ ଦରକାର ହେଉଥିଲା, ଇଏ ଏତେ ବଡ଼ ଧନୁକୁ ଟଙ୍କାର ବାନ୍ଧିକି ଭାଙ୍ଗି ପାରୁଛନ୍ତି। ବୁଲାଇ ପିଟିଲେ କୂପରେ, ପାହାରି ଗଲେ ଜମପୁରେ, ଯିଏ ଭଗବାନ କୃଷ୍ଣ ବଳରାମଙ୍କୁ ଆସିଲେ ମାରିବା ପାଇଁ ତାଙ୍କୁ ମଧ୍ୟ ଗୋଡ଼େଇକି ମଧ୍ୟ ଭଗବାନ କୃଷ୍ଣ ମାରିଲେ। ଏ ଭାଗବତ କ'ଣ କହୁଛନ୍ତି, ରାଜାର ଯେତେ ବଳ ଥିଲେ ରାମର ହସ୍ତେ ପ୍ରାଣ ଦେଲେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ଦେଖିଣ ଅନନ୍ତ ମୂରତି ଭୟକ ପଇ ଦୂରପତି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, କମ୍ପିଲେ ଦଶ ଦିଗପାଳେ ଚହଳ ଆକାଶ ମଣ୍ଡଳେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦେ ହୋଇଲେ ବାହାର ଗୋପକୁ ମରି ହଳଧର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଯେଉଁମାନେ କଂସର ଭୟରେ ଲୁଚି ଯାଇଥିଲେ, ଯେଉଁମାନେ କଂସର ଭୟରେ ଦିନେ ଦାଣ୍ଡକୁ ମଧ୍ୟ ଆସିବା ପାଇଁ ଚିନ୍ତନ କରନ୍ତି ନାହିଁ, ଆଜି ସେ ରାମକୃଷ୍ଣ ଯେତେବେଳେ ସେ ଦାଣ୍ଡରେ ଯାଉଛନ୍ତି, ସମସ୍ତେ ଚାହୁଁଛନ୍ତି, ଆ ହା ହା କି ଭାଗ୍ୟ ହେଲା ଆମର, ଦେଖଲ ନାରୀଗଣ ବୋଇଲେ ମଥୁରା ଭୁବନ, ଭାଗ୍ୟଟି କଲେ ନାରୀଗଣ, ଦେଖିଣ ରାମକୃଷ୍ଣ ମୁଖ ଖଣ୍ଡିବେ କୋଟି ଜନ୍ମ ଦୁଃଖ, ସେ ରାମକୃଷ୍ଣଙ୍କର ମୁଖକୁ ଦେଖିକି ଖଣ୍ଡିବେ କୋଟି ଜନ୍ମ ଦୁଃଖ, ଗୋପାଳ ଦେଖି ମଧୁପୁର କହନ୍ତି ଦଶରଥ ଠାମୁର। ଗୋପାଳ ଯେତେବେଳେ ମଧୁପୁର ଦେଖୁଛନ୍ତି, କାହା ଠାମୁର କହିବେ, କହନ୍ତି ଯଶୋଦା ଠାମୁର, ଆମ୍ଭେ ତ ସୁତ ସଙ୍ଗେ ଥାଇ ମଥୁରା ଦେଖିଲୁ ଲୋ ଆଇ। ଇଏ ବାପରେ ବାପା, ଇଏ ଯଶୋଦାଙ୍କ ପାଖରେ ମଧ୍ୟ ଯାଇକି ଅନ୍ୟମାନେ ପହଞ୍ଚିଗଲେ, କହୁଛି ନା ଆମେ ତୋ ପାଇଁ ଆମେ କ'ଣ କଲୁ ନା ମଥୁରାକୁ ସମ୍ପୂର୍ଣ୍ଣ ଦେଖିଲୁ, ଏବଂ ତୋ ପୁଅଟି କେତେ ବଡ଼ ଦୋଷ ମାନେ ଇଏ ଯୋଦ୍ଧା ଲୋ, ଏଇ କଥା ସମସ୍ତେ କହୁଛନ୍ତି।
ତାପରେ କହୁଛନ୍ତି ନିର୍ମଳ ହୋଇଲା ନୟନ ତୋର ଜୀବନ ବଡ଼ ଧନ୍ୟ। ଇଏ ନୟନ ନିର୍ମଳ ହେଇଗଲା, ତାକୁ ଦର୍ଶନ କରିକି ତାର ଲୀଳାକୁ ଦର୍ଶନ କରିକି ଇଏ ନୟନ ନିର୍ମଳ ହେଇଗଲା। ଯଶୋଦା ଘେନି ବେନିସୁତ କୋଳେ ବସାଇ ତୋଷଚିତ। ଯଶୋଦା କ'ଣ କଲେ ନା ବେନିସୁତଙ୍କୁ, ଯଶୋଦା ତାଙ୍କର ବଳରାମଙ୍କୁ କୃଷ୍ଣଙ୍କୁ ତାଙ୍କ କୋଳରେ ବସାଇଲେ ଏବଂ ତାଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଲେ। ଛେନା ଗୋଟିକା ଦୁଧ ସର ଗୋରସ ଅନେକ ପ୍ରକାର, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ମଣୁ ହି ସାରି ଭଗବାନ ଶୀତଳ ଜଳେ ଆଚମନ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। କିନ୍ତୁ ଏଠି ଗୋଟେ କଥା ଆପଣମାନେ ମଧ୍ୟ ଚିନ୍ତନ କରିବେ, ଏପରି ଏକ କଥା ଯେଉଁ ଭଗବାନ ନୀଳାମୟ ଲୀଳା କରୁଛନ୍ତି ମାଆର ସ୍ନେହରେ, ମାଆର ପ୍ରେମରେ, ମାଆର ହାତ ତିଆରି ଖାଦ୍ୟକୁ ପ୍ରଭୁ ନିଜେ ଖାଉଛନ୍ତି, କୃଷ୍ଣ ବଳରାମ ଖାଉଛନ୍ତି। ଆପଣମାନେ ଯେତେ ଯେଉଁଠି ଖାଆନ୍ତୁ ନା କାହିଁକି, ମାଆର ଏବଂ ପତ୍ନୀର ଯଦି ଆନ୍ତରିକତା ଥିବ, ଯେଉଁ ପତ୍ନୀର ଆନ୍ତରିକତା ଥିବ, ସେମାନଙ୍କର ଖାଦ୍ୟ ମଧ୍ୟ ଖାଇଲେ ଆପଣମାନେ ଏକ ଅନୁପମ ଆନନ୍ଦ ଉପଲବ୍ଧି କରିବେ। ତାପରେ କ'ଣ ହେଲା, ଇଏ କ୍ଷୀର ସର ଲୋଣୀ ଖାଇଛନ୍ତି, ଇଏ କେଉଁଠି ମାନେ ବ୍ରାଣ୍ଡ କେଉଁ ବ୍ରାଣ୍ଡର ପିଇ ନାହାନ୍ତି ଯେ ମାନେ ମାନେ ସରଳ ଲୋକମାନଙ୍କୁ ମାରିବେ, ସେଇଆ ନୁହଁ। ଯିଏ ବାସ୍ତବରେ ବୀର ସେ ସରଳ ଲୋକକୁ ମାରେନି, ସେ ସରଳ ଲୋକଙ୍କୁ ରକ୍ଷା କରିକି ଅହିତ ଲୋକମାନଙ୍କୁ ମାରିବାକୁ ଚେଷ୍ଟା କରିବ। ଆ ସରଳ ଲୋକ ମାରିବା ପାଇଁ କ'ଣ ପ୍ରଚେଷ୍ଟା କରିବ? ଏଠି ଭାଗବତ କହିଲେ କ'ଣ, ଶୁକଦେବ କହୁଛନ୍ତି ରାଜା ପରୀକ୍ଷିତ ଶୁଣ, ବୋଲନ୍ତି ଶୁକ ମୁନିବର କୃଷ୍ଣ ଚରିତ ସୁଧା ସାର, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ରଜନୀ ହୋଇଲା ଅପାର। କ'ଣ ହେଲା ନା, ରଜନୀ ଅପାର ହେଇଗଲା, ରଜନୀ ପାର ହେଇଗଲାଣି। କେତେବେଳେ ରାତି ହେଉଛି, କେତେବେଳେ ଦିନ ହେଉଛି, ଏଇଭଳି ଦିନ ପରେ ଦିନ ଗଡ଼ି ଚାଲୁଛି। ରଜନୀ ହୋଇଲା ଅପାର ଶୁଣ ହୋ ରାଜାର ବିଚାର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ରାଜାଟି ବିଚାର କଲେ କିଏ ସେ କାହାର ସାହସ ହେଲା ଧନୁ ଭାଙ୍ଗିବା ପାଇଁ, କିଏ ସେ ଧନୁ ଭାଙ୍ଗିଲା। ଧନୁର ଭଗ୍ନ ନାଦ ଶୁଣି କୃଷ୍ଣର କଥା ମନେ ଗୁଣି, ରଜକ ପେଶି ଜମପୁର ମୁହର ବସ୍ତ କଲେ ଚୁର, କୁବୁଜି ବନ୍ଧ ବଳେ ନେଇ ସୁନ୍ଦର କଲେ ତାର ଦେଇ, ଏବେ ଭାଙ୍ଗି ଭାଙ୍ଗିଲେ ଧନୁ ମୋର ବାଳକ ଏଡ଼େ ବଳିଆର। କିଏ ତ ସାହସ, ଇଏ କେତେ କେତେ କଥା ମାନେ ଏଠି ଗୋଟେ ଗୋଟେ ପ୍ରତିଟି କଥା ଆସି କଂସ ପାଖରେ ପହଞ୍ଚି ଯାଇଛି। କୃଷ୍ଣ କଂସ କହୁଛନ୍ତି, ଆରେ ମୋର ଯିଏ ଚନ୍ଦନ ଲଗାଉଥିଲା କୁବୁଜି, ତାର କୁଜକୁ ହରଣ କରି ନେଇ ସୁନ୍ଦର ପ୍ରଦାନ କରିଲେ, ଆଉ ଯିଏ ମୋର ଲୁଗାପଟା ଯିଏ ସବ ସଫା କରୁଥିଲା ରଜକ, ତାକୁ ମାରିକି ଜମପୁର ପଠେଇ ସାରିଲେଣି, ମୋର ଧନୁ ମୋ ଧନୁକୁ ମଧ୍ୟ ଭାଙ୍ଗି ସାରିଲେଣି। ଆ ଇଏ ତ ଜଣାପଡ଼ୁଛି ବଡ଼ ଦୁଷ୍ଟ ମାନେ। ଆଉ ସେଇଠୁ କ'ଣ କଲେ ନା, ନନ୍ଦର ଘରେ ବାଳ କାଳେ ଯେତେ ଅସୁର ମୋର ଗଲେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଆଜି ତାଙ୍କ ଦେହରେ ଚେତନା ଆସିଲାଣି, ଆରେ ସେଇ ମୁଁ ଯାହାଙ୍କୁ ନନ୍ଦ ଘରେ କେତେ ଅସୁର ପଠେଇଲି ସେ ସବୁ ଅସୁରକୁ ମାରିଦେଲା, ଇଏ ତ ସାଧାରଣ ପିଲା ନୁହଁ, ୟା ପାଇଁ ମୋତେ ଆଉ ଗୋଟିଏ ଯୋଜନା। ମଣିଷ ବାରମ୍ବାର ଯୋଜନା ଚେଞ୍ଜ କରେ, କେତେବେଳେ ଯେତେବେଳେ ସତ ପଥରେ ନ ଯାଏ ସେତେବେଳେ ସିଏ ବାରମ୍ବାର ଯୋଜନା ଚେଞ୍ଜ କରେ, ମହାଲକ୍ଷ୍ୟରେ ସେ ପହଞ୍ଚି ପାରେ ନା। ଆମେ ଯେତେବେଳେ ପ୍ରକୃତିର ବିରୋଧରେ, ସମାଜର ବିରୋଧରେ, ଯେତେବେଳେ ଏଇ ପ୍ରକୃତିର ବିରୋଧରେ ଏବଂ ଶାସ୍ତ୍ରର ବିରୋଧରେ ଆମେ ଯାଉ, ସେତେବେଳେ ଆମେ ଅନେକ ଅନେକ ବୁଦ୍ଧି ପାଞ୍ଚୁ, କିନ୍ତୁ ସବୁ ବୁଦ୍ଧି ବି ପଳେଇଯାଏ, କାରଣ ସେ ହେଉଛନ୍ତି ଅନନ୍ତ, ତାଙ୍କ କଥା ଅନନ୍ତ, ତାଙ୍କ କଥାକୁ ଯେତେ କହିଲେ ମଧ୍ୟ ସେ କଥା ସରିବ ନାହିଁ, କି ସେ କଥାର ମଧୁରତା ମଧ୍ୟ ସରିବ ନାହିଁ। ତେଣୁ ପ୍ରିୟ ସଜ୍ଜନ, କଂସର ଧନୁ ଭାଙ୍ଗିଲା ପରେ ବର୍ତ୍ତମାନ କ'ଣ ଦଣ୍ଡ ଦେବେ କଂସ, ଆସନ୍ତାକାଲି ସକାଳ 6 ଘଟିକାରେ ଶୁଣିବା ଏବଂ ଆନନ୍ଦରେ କହିବା
भजनिताय गौराधे श्याम जप हरे कृष्ण हरे राम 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 भजनिताय गौराधे श्याम जप हरे कृष्ण हरे